ଭଦ୍ରକର ହୋଟେଲ ଓରିଅନ୍ଠାରେ କ୍ୟାପ୍ସ ଚିମିନି କମ୍ପାନୀର ଏକ ଡିଲର ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ୟାପ୍ସ କମ୍ପାନୀର ମୁଖ୍ୟ ପରିଚାଳକ ମନୋରଞ୍ଜନ ସେନାପତି ଯୋଗ ଦେଇ କ୍ୟାପ୍ସ କମ୍ପାନୀ ଚିମିନିର ଗୁଣବତ୍ତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କମ୍ପାନୀର ପ୍ରଡକ୍ଟ ଏବଂ ସ୍କିମ୍ ସମ୍ପର୍କରେ ଶ୍ରୀ ସେନାପତି ଡିଲରମାନଙ୍କୁ ଅବଗତ କରାଇଥିଲେ। କମ୍ପାନୀର ଭଦ୍ରକ ବିତରକ ଖାଲି ଟିକେ ପବିତ୍ର ଯଦି ମୋହନ ତାକୁ ଖିଲାର ଫୋକସ୍ ସଭା କରିବେ, ପରିଚାଳନା ତାହେଲେ କରିଥିଲେ। ଆପଣଙ୍କ ବିଜନେସ୍ ବହୁତ ବଢିଯିବ। ଏହାର ପ୍ରଡକ୍ଟ ବି ରେଞ୍ଜ ରହୁଛି ଭଲ। ଆଉ ଚିମିନି ରହିଲା, ୱାଟର ପ୍ୟୁରିଫାୟର ରହିଲା, ଚୁଲା ରହିଲା, ଇଣ୍ଡକ୍ସନ କୁକର ରହିଲା, ଆଉ ଭ୍ୟାକ୍ୟୁମ୍ କ୍ଲିନର ବି ରହୁଛି। ଏଇସବୁ ପ୍ରଡକ୍ଟ ୟା ଉପରେ ଫୋକସ୍। ବେସିକାଲି ଇଏ ହେଉଛି ଚିମିନି କମ୍ପାନୀ। ଆପଣ ଏହାର ଚିମିନି ପ୍ରଡକ୍ଟ ସହିତ ୱାଟର ପ୍ୟୁରିଫାୟର, ଚୁଲା ଯଦି ଫୋକସ୍ କରିବେ, ବହୁତ ଭଲ ମାଇଲେଜ ପାଇବେ। କମ୍ପାନୀର ଅଲ୍ ଇଣ୍ଡିଆ ଆକାଉଣ୍ଟସ ହେଡ୍ ମହେଶ ଶର୍ମା, ଗ୍ରୁପ୍ ଲିଡର ବିକାଶ ପରିଡ଼ା ପ୍ରମୁଖ ଯୋଗ ଦେଇ କ୍ୟାପ୍ସ ଚିମିନିର ବିକ୍ରୟ କିପରି ଅଧିକରୁ ଅଧିକ ହୋଇପାରିବ, ସେ ନେଇ ଡିଲରମାନଙ୍କ ସହ ଆଲୋଚନା କରିଥିଲେ।